ଆଜି ବନେଇବା ପକୁଡ଼ି। ସେ ପୁଣି ବନେଇବା ପୋଇ ପତ୍ରର ପକୁଡ଼ି। ମୋ ପାଖରେ କିଛି ପୋଇ ଥିଲା। ସେ ପୋଇ କେବେ ହେବ, ଆଜି ହେଇପାରିବ କି କାଲି ହେଇପାରିବ, କିନ୍ତୁ ମୁଁ ଭାବିଲି ପୋଇ ତରକାରୀ ତ କେତେବେଳେ ହେବ, କିନ୍ତୁ ପତ୍ର ଗୁଡ଼ାକ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଭାବିଲି ଏ ପୋଇ ପତ୍ରରେ କିଛି ବନେଇବି। ପ୍ରଥମେ ପୋଇ ପତ୍ରକୁ ସବୁ ଆଣି ଧୋଇଦେଲି, ତାକୁ କାଟିଦେଲି। ସେଥିରେ ପିଆଜ, କଞ୍ଚା ଲଙ୍କା, ଅଦା ରସୁଣର ଛେଚା ଆଉ କଟା ଆଳୁ ଲମ୍ବା ଲମ୍ବା କରି କାଟିଥିଲି, ତାକୁ ମଧ୍ୟ ସେ ପୋଇ ପତ୍ରରେ ଦେଇଦେଲି। ଏବେ କିଛି ବେସନର ଗୁଣ୍ଡ ନେଇଯାଇଥିଲି, ଜିରା, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଏଠି ନେଇଯାଇଥିଲେ, ସ୍ୱାଦ ଅନୁସାରେ ଲୁଣ। ଏବେ ପୋଇପତ୍ର ଧୋଇଥିଲେ, ସେଥିରେ ଆମେ ପାଣି ଟିକେ ଥିଲା, ମୁଁ ତାକୁ ଗୋଳେଇ ନେଇଛି। ଏବେ ଦେଖନ୍ତୁ, ଆମେ ଏଥର ଏଥିରେ ଟିକେ ପାଣି ଦେବା। ପାଣି ଦେଇକି ଆମେ ଗୋଳେଇ ଦେଲେ। ଏବେ ତାକୁ 5 ମିନିଟ୍ ଘୋଡ଼େଇକି ରେଷ୍ଟରେ ଛାଡ଼ି ନେବା। 5 ମିନିଟ୍ ପରେ ସବୁ ମିଶିଗଲା ପରେ ଆମର ପକୁଡ଼ିଟି ପ୍ରସ୍ତୁତ ହେବ। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି। ମୁଁ ଏବେ ପକୁଡ଼ିକୁ ଛାଣିବା ପାଇଁ ନେଇ ଆସିଲି। ପକୋଡ଼ା ଛାଣିବା ପାଇଁ ମୁଁ ଏଠି ନେଇଯାଇଛି କିଛି ତେଲ। ତେଲଟି ଆମର ଗରମ ହେବା ପାଇଁ ଛାଡ଼ି ନେଇଛି। ଏବେ ଦେଖନ୍ତୁ, ତେଲ ଆମର ଗରମ ହେବା ହେଇ ଆସିଲେ ଆପଣ ଯେକୌଣସି ସେପ୍ରେ ମଧ୍ୟ ଏକୁ କରିପାରିବେ। ବଲ୍ ବନେଇ କରିପାରିବେ, ଏମିତି ବି ପକୋଡ଼ା ଟାଇପ୍ର ବନେଇ ପାରିବେ। ମୁଁ ଏଠି ପକୋଡ଼ା ଟାଇପ୍ର ହିଁ ବନେଇଛି। ଏବେ ମୁଁ ପକୋଡ଼ାକୁ ତେଲରେ ଦେଇକି ଏବେ ଛାଣିକି ଓଲଟେଇ ଦେଲି। ଦେଖନ୍ତୁ, ମିଡ଼ିୟମରେ ରଖିକି ଚୁଲାର ଆଞ୍ଚକୁ ଆମେ ଏହାକୁ ଛାଣି ନେବା। ଏବେ ପକୋଡ଼ାଟି ଆମର ବ୍ରାଉନ୍ କଲର୍ ହେଇ ବି ଆସିଲାଣି। ଆମର ପକୋଡ଼ାଟି ଅଲରେଡ଼ି ହେଇ ଆସିଲାଣି। ଏବେ ଆମେ ବାକି ରଖିଥିବା ପକୋଡ଼ାକୁ ସବୁ ଛାଣି ନେବା। ଦେଖନ୍ତୁ, ମୁଁ ଏଇଠି ବାକି ପକୋଡ଼ା ସବୁ ଛାଣି ନେଇଲି। ଏବେ ପକୋଡ଼ାଟି ଆମର ବର୍ତ୍ତମାନ ରେଡ଼ି ହେଇଯିବ। ଆଜିର ପକୋଡ଼ାଟି ମୋର ଥିଲା ଚାହା ସହିତ। ସନ୍ଧ୍ୟାବେଳରେ ଚାହା ସହିତ ମୋର ପକୋଡ଼ାଟି ଥିଲା। ବହୁତ ଟେଷ୍ଟ ମଧ୍ୟ ଲାଗୁଥିଲା। ଆପଣ ବି ଥରେ ବନାନ୍ତୁ ଆଉ ନିଶ୍ଚିନ୍ତ ମୋତେ କମେଣ୍ଟରେ କୁହନ୍ତୁ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପୋଇପତ୍ରର ପକୋଡ଼ାଟା କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ରହିଲି, ନମସ୍କାର।